ସଭାର ସମ୍ପାଦକ ସୀମାଞ୍ଚଳ ନାହକଙ୍କର ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ କୃଷି ଆଇନ ଚାଷୀ ବିରୋଧୀ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଥିଲା। ଓଡ଼ିଶା ରାଜ୍ୟ ସରକାର ପଞ୍ଜାବ, ରାଜସ୍ଥାନ ଭଳି କୃଷି ଆଇନ ପ୍ରଣୟନ କରନ୍ତୁ, ଯେମିତି କେରଳ ଛତିଶଗଡ଼ ସରକାର ଧାନ କ୍ୱିଣ୍ଟାଲ ପ୍ରତି 2600 ଦେଉଛନ୍ତି, ସେହିପରି ଭାବରେ ନବୀନ ସରକାର ଚାଷୀଙ୍କୁ ଉଚିତ ମୂଲ୍ୟରେ ପ୍ରଦାନ କରନ୍ତୁ ବୋଲି ମହାସଭା ଦାବି କରିଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଏଥିରେ ମଧୁସୂଦନ, ଲକ୍ଷ୍ମୀ, ନରସିଂହ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜୟ ସ୍ୱାଇଁ, ଋଷିକୁଲ୍ୟା ରହିତ ମହାସଭା, ବେଗୁନାପଡ଼ା ବ୍ଲକ କନଭେନର। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ଧାନ ମଣ୍ଡିକି ନେଇକି ଚାଷୀମାନଙ୍କ ମଧ୍ୟରେ ଇଏ ରହିଛି, ସନ୍ଦେହ ରହିଛି, ତ ଆଗକୁ କ'ଣ ବର୍ତ୍ତମାନ ମଣ୍ଡି ସରକାରଙ୍କର ନିୟମ ଅନୁସାରେ 16 ତାରିଖରୁ ମଣ୍ଡି ଓପେନ୍ ହେଲାଣି। 16 ଧାନ କେଉଁଠି କିଣା ହେଇନି। ଆମେ ଏ ବାବଦରେ ସିଏସ୍ଓଙ୍କୁ ବି ଭେଟିଥିଲୁ। ସେ ନନ୍ ଅଫିସିଆଲି କହିଲେ ଯେ 16 କିଣା ହେଲା ଭଳିଆ ମୋତେ ଲାଗୁନି, ଆଉ 7 ଦିନ 8 ଦିନ ଲାଗିବ, 24-25 ଆରମ୍ଭ ହେବ। ଆମର ଗୋଟେ ଟିମ୍ ଋଷିକୁଲ୍ୟା ରହିତ ମହାସଭାରେ ଭେଟିଥିଲୁ। ଆମର ଅନୁଭୂତି ଅଛି ସବୁବେଳେ 15-16 December ଆରମ୍ଭ ହେବ ବୋଲି ପେପର ବାହାରିବ, ଫ୍ଲାସ୍ ହେବ, ମିଡ଼ିଆ କହିବ, କିନ୍ତୁ ଆରମ୍ଭ ହେଲାବେଳୁ 16 January କେଉଁଠି ବି ଜାନୁଆରୀ ଲାଷ୍ଟ ହୁଏ। ତେଣୁ ଏ ଯେଉଁ ଧାନ କିଣା ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାରେ ଆର ମା କିଏ, ବୋପା କିଏ, ଆର ଗାଣ୍ଡି କ'ଣ, ମୁଣ୍ଡ କ'ଣ, ଚାଷୀ ଏପର୍ଯ୍ୟନ୍ତ ବୁଝିପାରୁନି। ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି, ତ ଚାଷୀ କେତେ ଟଙ୍କାରେ ବିକ୍ରି କରୁଛନ୍ତି? ହଁ, ବର୍ତ୍ତମାନ ଯେହେତୁ ଏ ଯେଉଁ ପ୍ରଶାସନ କିଣିବ କି ନାହିଁ ଚାଷୀ ତା ଉପରେ ଭରସା କରିପାରୁନି, ଆଉ ଦ୍ୱିତୀୟ କଥା ହେଲା ଚାଷୀ ରଖିବାକୁ ତା'ର ସୁଯୋଗ ନାହିଁ। ତେଣୁ ଚାଷୀ ଅମଳ କଲା, ଯିଏ ଆସିଲା ଆନ୍ଧ୍ରାର ବେପାରୀ ଆସନ୍ତୁ, ସେମାନଙ୍କୁ କ୍ୱିଣ୍ଟାଲ 1200-1400 ଭିତରେ ଦେଇଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସରକାରଙ୍କର ଗଭର୍ଣ୍ଣମେଣ୍ଟ ରେଟ୍ ହେଲା MSP ଏ ବର୍ଷର 1868 କ୍ୱିଣ୍ଟାଲ ପିଛା ଧାନର। ତେଣୁ ସେ 1868 ବଦଳରେ 1200 ଯଦି ଦେଲା, 668 ଟଙ୍କା, 700 ଟଙ୍କା ଷ୍ଟ୍ରେଟ୍ ଲସ୍ ସହିଲା ଚାଷୀ। ତେଣୁ ଯେଉଁମାନେ ଏ ଯେଉଁ ସରକାରମାନେ ଚାଷୀ ପାଇଁ କାନ୍ଦୁଛନ୍ତି, ଆମେ ଚାଷୀଙ୍କ ସାଥିରେ ଅଛୁ, ଆମ ଚାଷୀର ଭଲ ଚାହୁଁଛୁ, ଆମର ସରକାର ଖାଲି MSP ଦିଏ ବୋଲି କେନ୍ଦ୍ରକୁ ଚିଠି ଲେଖିବାର ଏକା ଜାଣିଛନ୍ତି। ଯଦି ଆନ୍ତରିକତା ଅଛି କେରଳ ସରକାର ଭଳିଆ, ଛତିଶଗଡ଼ ସରକାର ଭଳିଆ, ଦେଉନାହାନ୍ତି 700 ଟଙ୍କା, ଖାଲି କହିବେ ଆଜ୍ଞା, କିନ୍ତୁ କରିବାର ଆଙ୍କ ପାଖରେ କିଛି ନାହିଁ। ତେଣୁ ଏ ବର୍ଷ ଆମେ ଋଷିକୁଲ୍ୟା ରହିତ ମହାସଭା ତରଫରୁ ବି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଏ ବର୍ଷ ଯଦି ଠିକ୍ ଭାବେ ଧାନ କିଣା ନ ହେଉଛି ପ୍ରଶାସନର, ଦରକାର ପଡ଼ିଲେ ରାସ୍ତାରୋକ ହେବ ଏବଂ ପ୍ରଶାସନକୁ ଅଚଳ କରି ଦିଆଯିବ। ଭାରତ ବର୍ଷରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି କେନ୍ଦ୍ର ସରକାରଙ୍କର 3ଟି ଆଇନକୁ ରଦ୍ଦ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ଚାଷୀମାନଙ୍କୁ ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ ଓଡ଼ିଶାରେ, ଆଉ ବିଶେଷ କରି ଓଡ଼ିଶା ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କର ଯେଉଁ ଆଇନର ଯେଉଁ ପ୍ରଭାବ ପଡ଼ୁଛି MST ଉପରେ, ସେଥିପାଇଁ ସେ କହିଲେ MST ସୁରକ୍ଷିତ ରଖିବା ପାଇଁ ଏବଂ ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ସବୁ ପଦକ୍ଷେପ ନେଉ କେନ୍ଦ୍ର ସରକାର ପାଖରେ ସେମାନେ ଦାବି କରିଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ BJD ସରକାରକୁ ଯେ ଯଦି ପ୍ରକୃତରେ ଆନ୍ତରିକତା ଅଛି, ଚାଷୀମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି MST ପାଇଁ ବା MSP ପାଇଁ ନୂଆ ଆଇନ ହେଉ ବୋଲି, ଏବଂ ଯେଉଁ 3ଟା ଆଇନ ହେଇଛି MST ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ, ତାହେଲେ ପଞ୍ଜାବ ଏବଂ ରାଜସ୍ଥାନ ସରକାର ଯେଉଁଭଳି ଭାବରେ ଆଇନ କରିଛନ୍ତି ଯେ ତାଙ୍କ ରାଜ୍ୟରେ ଯେଉଁଭଳି ଭାବରେ MST ପ୍ରାଇସ୍ର ତଳକୁ କେହି କିଣା ବିକା ହେଇପାରିବ ନାହିଁ, ଓଡ଼ିଶାରେ ମଧ୍ୟ ଆସେମ୍ବଲିରେ ସେଭଳି ଏକ ଆଇନ ତିଆରି କରନ୍ତୁ BJD ସରକାର ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଇଏ ଇମିଡ଼ିଏଟ୍ଲି ହେଉ। ଦ୍ୱିତୀୟ ହେଉଛି ଯେ ପୁଣି ଦାବି କରିଛନ୍ତି ସ୍ୱାମୀନାଥନ କମିଟିକୁ, ଆମେ ଯେଉଁ ଦାବି କରୁଛୁ ସାରା ଦେଶ ଦାବି କରୁଛି, କାଲି ମଧ୍ୟ ପହରଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଏକ୍ଜିକ୍ୟୁଟିଭ୍ କମିଟିରେ ତାଙ୍କର BJD କହୁଛୁ ଦାବି କରିଛନ୍ତି ଯେ MST ପ୍ରାଇସ୍ ସ୍ୱାମୀନାଥନ କମିଟି ଅନୁସାରେ ହେଉ, ତାହେଲେ ଓଡ଼ିଶାର ଛତିଶଗଡ଼ ସରକାର ଏବଂ କଂଗ୍ରେସ ସରକାର ଏବଂ କେରଳର କମ୍ୟୁନିଷ୍ଟ ସରକାର, କେରଳ ଦେଉଛି 2600 ଟଙ୍କା, ଛତିଶଗଡ଼ ଦେଉଛି 2500 ଟଙ୍କା, 1868 ବଦଳରେ ଯେଉଁ 700 ଟଙ୍କା ଅଧିକ ସେମାନେ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଦେବା ପାଇଁ କାହିଁକି ଦେଉନାହାନ୍ତି? ତ ଦାବି ହେଉଛି ଅନ୍ତ ଖରିଫ ଯେଉଁ ଚାଲିଛି ଧାନ ସଂଗ୍ରହ ଓଡ଼ିଶାରେ ଆରମ୍ଭ ହୋଇଛି, ଅର୍ଥାତ୍ ଏହି ବର୍ଷ 700 ଟଙ୍କା ଦିଅନ୍ତୁ ପ୍ରତି କ୍ୱିଣ୍ଟାଲରେ, ଯଦି ପ୍ରାନ୍ତରିକତା ଅଛି ଚାଷୀମାନଙ୍କ ପ୍ରତି ଏବଂ କେନ୍ଦ୍ରକୁ ଯଦି ନୀତି ବିରୁଦ୍ଧରେ ପ୍ରକୃତରେ ତାଙ୍କର ଯଦି ବିରୋଧ ଅଛି।
ତୃତୀୟ ହେଉଛି ଓଡ଼ିଶାରେ ଭାଗଚାଷୀ ଆଇନ ସୁରକ୍ଷା କରନ୍ତୁ, କାହିଁକିନା କେନ୍ଦ୍ର ଯେଉଁ ତିଆରି କରିଛି ଆଇନ କଣ୍ଟ୍ରାକ୍ଟ ଫାର୍ମିଂ, ଓଡ଼ିଶାରେ ଭାଗଚାଷୀ କେହି ରହିବେ ନାହିଁ, ଓଡ଼ିଶା ଚାଷୀ ପାଖରେ ଜମି ରହିବ ନାହିଁ। ତେଣୁ ଦୃଷ୍ଟିକୋଣରୁ ଯେତେବେଳେ ଭାରତବର୍ଷରେ ସେ ଆଇନ ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଓଡ଼ିଶା ସରକାରକୁ ଆମେ ଚାହୁଁଛୁ, ଦାବି କରୁଛୁ ଯେ କମ୍ ସେ କମ୍ ଭାଗଚାଷ ସୁରକ୍ଷା ଆଇନ ପାଞ୍ଚ ବର୍ଷ ତଳେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ, ଡ୍ରାଫ୍ଟ ତିଆରି ହୋଇଥିଲା, କାହିଁକି କରୁନାହାନ୍ତି? ଏ ପ୍ରଶ୍ନ ପଚାରିକି ଆମେ କହୁଛୁ, ତୁରନ୍ତ ଭାଗଚାଷ ସୁରକ୍ଷା ଆଇନ କର। ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଗତ ବର୍ଷ 5000 ଚାଷୀ ଟୋକେନ୍ ଥାଇକରି ବି ପ୍ରଶାସନ ଧାନ ନେନା ନାହିଁ, ଏ ବର୍ଷ ତା'ର ପୁନରାବୃତ୍ତି ନ ହେଉ, ନଣ୍ଡି ସିଷ୍ଟମ ଠିକ୍ ଭାବରେ ଶୀଘ୍ର ଆନ୍ଧ୍ର ଧାନ ସଂଗ୍ରହ କରନ୍ତୁ। ଏବେ ବି ଆନ୍ଧ୍ରର ବେପାରୀ ଆସିକରି ଧାନ ନେଇସାରିଲେଣି, କମ୍ ରାତିରେ ଆରମ୍ଭ କରିସାରିଲେଣି, ତେଣୁ ତୁରନ୍ତ ପଦକ୍ଷେପ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଋଷିକୁଲ୍ୟା ରହିତ ମହାସଭା ଏବଂ ଅନ୍ୟ ସମସ୍ତେ ମିଶିକରି ଆମେ ରାସ୍ତାକୁ ଆସିବାକୁ ବାଧ୍ୟ ହେଉ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମାତୃବାହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।